ଆପଣ ଟିକେ ପରିଚୟ ଦିଅନ୍ତୁ। ହଁ, ରାମଚନ୍ଦ୍ର ସାହୁ, ମୋର ଜନ୍ମସ୍ଥାନ ବାଲିଗୁଦା, ଏଇ ଜିଲ୍ଲା ମଧୁବୈଶ୍ୟ ସମାଜ ତରଫରୁ ଏବଂ ନିକଟତ୍ର ମଧୁବ ସମାଜ ଆନୁକୂଲ୍ୟରେ ଆଜିର ଏଇ ବାଣୀପୀଠରେ ଯେଉଁ ଆୟୋଜନ ହେଉଛି, ଏଇ ଆୟୋଜନ ପାଇଁ ଆମେ ସମସ୍ତେ ଆନନ୍ଦିତ ଗର୍ବିତ। ତାର ଉଦ୍ଦେଶ୍ୟ ହେଉଛି ଆମମାନେ ଯେଉଁ ପଛୁଆ ଶ୍ରେଣୀରେ ଅଛେ, ଓବିସି କାଟାଗୋରିରେ ଅଛେ, ଗୁଡ଼ିଆ ଜାତି, ତାର ଶୁଦ୍ଧ ଶବ୍ଦ ମଧୁବୈଶ୍ୟ ସମାଜ, ନିକଟତ୍ର ମଧୁବୈଶ୍ୟ ସମାଜ 1946 ମସିହାରେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ସମାଜସେବୀଙ୍କ ତତ୍ତ୍ୱାବଧାନରେ କଟକର ରାସଲାରୀ ମଠରେ ପ୍ରଥମେ April 15-16 ହୋଇଥିଲା। ତାର ଉଦ୍ଦେଶ୍ୟ ଥିଲା ସମାଜର ଯେଉଁମାନେ ନିଷ୍ପିଷ୍ଟ ଅଛନ୍ତି, ପଛୁଆ ଅଛନ୍ତି, ଅର୍ଥନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କାରଣ ବ୍ରିଟିଶ ଶାସନର ଯେଉଁ 200-300 ବର୍ଷର ପ୍ରାହାତରେ ଆମମାନଙ୍କ ବୃତ୍ତି ହରେଇ ବସେ, ତେଣୁ ଜାତିହର ଆମେ କେହି ହେଇନେ। ତେଣୁ 1568 ମସିହାରେ ମୋଗଲ ଆକ୍ରମଣ, 1866 ନୂଆଙ୍କ ବିରୁଦ୍ଧ ଯେଉଁ କରାଳ ଛାୟା ଓଡ଼ିଶାର ଜନଜୀବନକୁ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ କ୍ଷେତ୍ରକୁ ବିପର୍ଯ୍ୟସ୍ତ କରିଥିଲେ ମଧ୍ୟ ଏ ଦେବସ୍ଥାନମାନଙ୍କରେ ଯେଉଁ ଏହିସବୁ ସମନ୍ୱୟ ଆଉ ସମ୍ମିଳନୀ, ଏ ଆମମାନଙ୍କୁ ଆଜି ମଧ୍ୟ ଆମର ଭାଷା, ଆମ ଜାତି, ଆମ ରାଷ୍ଟ୍ର, ଆମର ସ୍ୱତନ୍ତ୍ରତାକୁ ବଜାୟ ରଖିଛି। ତେଣୁ ଆଜି ଏହି ଅବସରରେ ଆମେ ଆମର ସ୍ୱଜାତୀୟ ଭାଇମାନଙ୍କୁ ନିବେଦନ କରୁଛୁ, ସ୍ୱାଭିମାନର ସହ, ସ୍ୱତନ୍ତ୍ରତାର ସହ ନିଜ ଜାତିର ଗୌରବକୁ ଗୌରବମଣ୍ଡିତ କରନ୍ତୁ, ତା ସହିତ ସମାଜର ଉତ୍ତରୋତ୍ତର ଉନ୍ନତି ସହିତ ରାଷ୍ଟ୍ର ମଙ୍ଗଳ କାର୍ଯ୍ୟରେ ନିଜକୁ ବିନିଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରା।